ପିଲାମାନେ ତମେମାନେ ଜାଣିଛ ଆଜି ଆମେ କ'ଣ କରିବା? ଆଜି ଆମେ ଗୋଟେ ମଜା ଗପଟେ ଶୁଣିବା। ଆଉ ଗପଟି କାହା ବିଷୟରେ ଜାଣିଛ? ଗୋଟେ ଛେଳି ବିଷୟରେ। ତ ତମେ ଦେଖୁଛ ଛବିରେ କିଏ? ଇଏ ହେଉଛି ଛେଳି। ଆଉ ଏମାନେ ସବୁ କିଏ? ଏମାନେ ସବୁ ମାଛମାନେ। ତ ଆଜି ଆମେ ଛେଳି ଆଉ ମାଛମାନଙ୍କ ବିଷୟରେ ଗୋଟେ ମଜା ଗପ ଶୁଣିବା। ତ ଚାଲ ଆରମ୍ଭ କରିବା। ବଣ ଭିତରେ ପାହାଡ଼ଟିଏ, ପାହାଡ଼ ତଳେ ଝରଣାଟିଏ, ଝରଝର କରି ବହି ଯାଉଥାଏ ଝଲମଲ ପାଣି। ମାଛମାନେ ଫକ ଫକ ଡିଆଁ ଡେଇଁ କରୁଥାନ୍ତି। ଛେଳିଟିଏ ଝରଣା ପାଖରେ ଯାଉଥିଲା। ଏ ଛବିରେ ଦେଖ, ଏଇଟା ଜଙ୍ଗଲ ବା ବଣ। ବଣ ଭିତରେ ଗୋଟେ ବଡ଼ ପାହାଡ଼ଟେ ଅଛି। ପାହାଡ଼ କାହିଁ? ଇ ଦେଖ, ଗୋଟେ ବଡ଼ ପାହାଡ଼। ପାହାଡ଼ ତଳେ ଝରଣାଟିଏ। ଦେଖ, ପାହାଡ଼ ତଳେ ଝରଣାଟେ ବହି ଯାଉଛି। ଆଉ ଝରଣା ବହିଲେ କେମିତି ଶବ୍ଦ ହୁଏ? ଝରଝର ଝରଝର କରି ଝରଣା ବହି ଯାଉଛି। ତମମାନେ କେବେ ଝରଣା ପାଖକୁ ଯାଇଛ? କେବେ ଦେଖିଛ ଝରଣା ବହିଲା ବେଳେ କେମିତି ଝରଝର ଶବ୍ଦ ହେଉଥାଏ? ଆଉ ପାଣି କେମିତି ଦେଖାଯାଉଛି? ଝଲମଲ ପାଣି। ଆଉ ମାଛମାନେ ଏଠି କ'ଣ କରୁଛନ୍ତି? ମାଛମାନେ ଫକ ଫକ ହୋଇ ଡିଆଁ ଡିଇଁ କରୁଛନ୍ତି। ଦେଖ, ମାଛମାନେ ଡିଆଁ ଡିଇଁ କରି ଖେଳୁଛନ୍ତି ନିଜ ନିଜ ଭିତରେ। ସେତେବେଳେ କ'ଣ ହେଉଥିଲା? ଛେଳିଟିଏ ଝରଣା ପାଖ ଦେଇ ଯାଉଥିଲା। ଛେଳି କ'ଣ କରୁଥିଲା? ଝରଣା ପାଖ ଦେଇ ଯାଉଥିଲା। ଛେଳି ଝଲମଲ ପାଣିକୁ ଦେଖିଲା। ଗାଧୋଇବା ପାଇଁ ତାର ମନ ହେଲା। ସେ ପାଣି ଭିତରକୁ ଡେଇଁ ପଡ଼ିଲା। ମାଛ ଦେହରେ ତା ଗୋଡ଼ ବାଜିଗଲା। ମାଛଟି ରାଗରେ ଗରଗର ହୋଇ ଛେଳିର ଗୋଡ଼କୁ କାମୁଡ଼ି ଦେଲା। ଦେଖ, ଏ ଛବିରେ ଛେଳି କ'ଣ କରୁଛି? ଛେଳି ଏ ଝଲମଲ ପାଣିକୁ ଦେଖୁଛି। ଆଉ ପାଣିକୁ ଦେଖିଲା ପରେ ତାର କ'ଣ ଇଚ୍ଛା ହେଲା? ଛେଳି ଭାବିଲା, ମୁଁ ତ ବହୁତ ଦିନ ହେଲା ଗାଧୋଇନି, ଚାଲ ଟିକେ ଗାଧେଇ ପଡ଼େ। ଗରମ ଲାଗିଲାଣି, ଖରା ଦିନ ହୋଇଥାଏ। ଚାଲ ଟିକେ ଗାଧେଇ ପଡ଼ିଲେ ଦେହ ଟିକେ ଥଣ୍ଡା ଲାଗିବ ଆଉ ଭଲ ଲାଗିବ। ଛେଳି କ'ଣ କଲା? ପାଣି ଦେଖି ପାଣି ଭିତରକୁ ଡେଇଁ ପଡ଼ିଲା। ଡେଇଁ ପଡ଼ିଲା ପରେ ମାଛମାନେ ତ ସେଇଠି ଆଗରୁ ଥିଲେ ନା, ସେମାନେ ଖେଳାଖେଳି କରୁଥିଲେ। ମାଛଙ୍କ ଦେହରେ ଛେଳିର ଗୋଡ଼ ବାଜିଗଲା। ମାଛଟି ରାଗରେ ଗରଗର ହୋଇ କ'ଣ କଲା? ଛେଳି ଯେତେବେଳେ ପାଣି ଭିତରକୁ ଡେଇଁ ପଡ଼ିଲା, ସେତେବେଳେ ଛେଳିର ଗୋଡ଼ ଗୋଟେ ମାଛ ଦେହରେ ବାଜିଗଲା। ମାଛ ସେତେବେଳେ ବହୁତ ଜୋରରେ ରାଗିଗଲା। ଆଉ ରାଗିକି କ'ଣ କଲା? ଛେଳିର ସେଇ ଗୋଡ଼କୁ କାମୁଡ଼ି ଦେଲା। ମାଛଟି ରାଗି ଯେତେବେଳେ ଗଲା, ସେତେବେଳେ କେମିତି ରାଗିଲା? ରାଗରେ ଗରଗର ହୋଇଗଲା। ଆଉ ତାପରେ କ'ଣ କଲା? ଛେଳିର ଗୋଡ଼କୁ ଜୋରରେ କାମୁଡ଼ି ଦେଲା। ଛେଳିର ଦେହ ଝିମଝିମ ହେଇଗଲା। ସେ ଭୟରେ ପାଣିରୁ ବାହାରି ପଳେଇଗଲା। ସେହିଦିନ ଠାରୁ ଛେଳି ପାଣି ଭିତରକୁ ଯାଏ ନାହିଁ। ଛେଳିର ଦେହ କ'ଣ ହେଲା? ଛେଳିର ଦେହ ଝିମଝିମ ହେଇଗଲା। ଛେଳିର ଦେହ କ'ଣ ପାଇଁ ଝିମଝିମ ହେଇଗଲା? ଦେଖ, ଏଇ ମାଛଟି ଯେତେବେଳେ ରାଗିକି ଛେଳିର ଗୋଡ଼କୁ କାମୁଡ଼ି ଦେଲା, ସେତେବେଳେ ଛେଳିର ଦେହ ଝିମଝିମ ହେଇଗଲା। ସେ ଭୟରେ ପାଣିରୁ ବାହାରି ପଳେଇଗଲା। ତାପରେ ଛେଳି କ'ଣ କଲା? ପାଣିରୁ ବାହାରିକି ପଳେଇଗଲା। ସେଇ ଦିନଠାରୁ ଛେଳି ପାଣି ଭିତରକୁ ଯାଏ ନାହିଁ। ସେଇଥିପାଇଁ ଛେଳି କ'ଣ କରେ? ପାଣି ଭିତରକୁ କେବେ ବି ଯାଏନି, କାରଣ ସେ ପାଣିକୁ ଡରେ। ତ ଆମେ ଏ ଗପରୁ କ'ଣ ଶିଖିଲେ? ଆମେ ଗପରୁ ଶିଖିଲେ ଯେ ଛେଳି କାହିଁକି ପାଣି ଭିତରକୁ ଯାଏନି।